ତାହା କୁହ କିନ୍ତୁ ଶୀତ ଦିନେ ଝାଡ଼ା ଯିବାକୁ ଟିକେ କଷ୍ଟ ଲାଗେ। ଯେଉଁ ହେମାଳ ହେଇଥାଏ ଲୋ ମା, ସେ ପାଣିକୁ ଛୁଇଁ ଦେଲେ ହାତ ପୁରା ବରଫ ହେଇଯାଏ। ସେଇଥିରେ ଧୋଇ ଧାଇ ହବାକୁ ଟିକେ କଷ୍ଟ ଲାଗେ, କିନ୍ତୁ ଛଅଞ୍ଚେ ମୁଁ ଭାବନି କି ମୁଁ ଛଅଞ୍ଚେନି, ମୁଁ ଭାରି ପରିଷ୍କାର। କିନ୍ତୁ କଥାଟା ଏଇଆ କି 2-3 ଦିନରେ ଥରେ ଯାଏ। ଗନ୍ଧ ବାୟୁ ମଧ୍ୟ ଛାଡ଼େ, କିନ୍ତୁ ଅନ୍ୟ ନାଁରେ ଅଠା ବୋଳି ଦିଏ। ଏଇ ଟ୍ୟାଲେଣ୍ଟ ଅଛି ମୋର। ଦେଖ, ଏଥିରେ ମୁଁ ମିଛ ବି କହିପାରିଥାନ୍ତି, କିନ୍ତୁ ମୁଁ ସତ କହିଲି କାହିଁକିନା ମୁଁ ଗୋଟେ ସତିଆ ଛୁଆ। ଆଉ ମୋଠୁ ସତିଆ କିଏ ଅଛି ନା ଏ ଦୁନିଆରେ? କାହିଁ ବେକାର ମିଛ କଥା କହିବି କହିଲ? ମିଛ କହିବ ମା ବାପା। ପାଡ଼ିଆଟା କ'ଣ ଗୋଟେ ଖରାପ କଥା? କିଏ ଏଇ ଦୁନିଆରେ ପାଡୁନି ମତେ ଟିକେ କହିବଟି? ସବୁଠୁ ପରମ ଗାଲୁଆ ହଉଛି ସେଇ ଲୋକ ଯିଏ ନିଜେ ପାଡ଼ିକି ଅନ୍ୟ ମୁଣ୍ଡରେ ଅଠା ବୋଳି ଦିଏ। ଯେମିତିକି ମୁଁ। ମୋର ଟିକେ କାମ ମନେ ପଡ଼ିଲାଣି, ମୁଁ ଟିକେ ଆଉଛି। ଟାଟା। କ୍ଷୀର ଟୁକୁନା, କେତେ ଦିନ ହେଲା ଝାଡ଼ା ଯାଇନୁ? ସତ ସତ ମାନିଯିବୁ ନା ଦେଖିବୁ ନା? ମମି ର ଟିକେ ମୋ ଛାଞ୍ଚୁଣ୍ଡା କୁଆଡ଼େ ଗଲା? ତତେ ସାରା ମାଡ଼ ଅଭାବ ହଉଛି ନା? ଏଇନା 2ଟା ସେକି ଦେଲେ ଚୁପ୍ ହେଇକି ପାଣି ପିଇକି ତୁ ଝାଡ଼ା ଯିବୁ। ତୁ ଝାଡ଼ା ଯିବୁନି କଣ? ତୋ ବାପା ବି ଝାଡ଼ା ଯିବୁ ଆଜି।